ଯୀଶୁ ଈଶ୍ୱର କି? ଯୀଶୁ ନିଜକୁ ମୁଁ ଈଶ୍ୱର ବୋଲି କହିବା ବାଇବେଲରେ ସଠିକ୍ ଭାବରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ସେ ଘୋଷଣା କରିନଥିଲେ ଯେ ସେ ଈଶ୍ୱର ଅଟନ୍ତି। ଉଦାହରଣ ସ୍ୱରୂପ ଜହନ 10:30 ଯୀଶୁଙ୍କ ବାକ୍ୟକୁ ଦେଖ, ମୁଁ ଓ ମୋ ପିତା ଏକ। ଆମେ କେବଳ ଯୀଶୁଙ୍କ ବାକ୍ୟ ପ୍ରତି ଯିହୁଦୀମାନଙ୍କ ପ୍ରତିକ୍ରିୟାକୁ ଦେଖିବା ଆବଶ୍ୟକ ଯେ ସେ ଆପଣାକୁ ଈଶ୍ୱର ବୋଲି ଦାବି କରୁଥିଲେ। ଏହି କାରଣ ହେତୁ ସେମାନେ ତାହାଙ୍କ ଉପରକୁ ପଥର ଫୋପାଡ଼ିବାକୁ ଉଦ୍ୟମ କଲେ। ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମ୍ଭେମାନେ ତୋତେ ପଥର ଫୋପାଡ଼ୁ ନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ। ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ ପଥର ଫୋପାଡ଼ୁଅଛୁ। ଜହନ 10:33। ଯିହୁଦୀମାନେ ପ୍ରକୃତରେ ବୁଝିପାରିଥିଲେ ଯେ ଯୀଶୁ କ'ଣ ଦାବି କରୁଥିଲେ, ଈଶ୍ୱରତ୍ୱ। ଧ୍ୟାନ ଦିଅନ୍ତୁ, ଯୀଶୁ ନିଜେ ଈଶ୍ୱର ହେବା ଦାବିକୁ ଖଣ୍ଡନ କରୁନାହାନ୍ତି। ଯେତେବେଳେ ଯୀଶୁ କହିଲେ, ମୁଁ ଓ ମୋ ପିତା ଏକ, ସେ କହୁଥିଲେ ଯେ ପିତା ଓ ସେ ଏକ ସ୍ୱଭାବ ଓ ଉପାଦାନର ଅଟନ୍ତି। ଜହନ 8:58 ହେଉଛି ଆଉ ଏକ ଉଦାହରଣ। ଯୀଶୁ ଘୋଷଣା କଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି। ଏହି ବାକ୍ୟର ପ୍ରତିକ୍ରିୟା ସ୍ୱରୂପେ ଯିହୁଦୀମାନେ ତାହାଙ୍କୁ ଈଶ୍ୱର ନିନ୍ଦା ଦୋଷରେ ପଥର ଫୋପାଡ଼ି ମାରିବାକୁ ଉଦ୍ୟମ କଲେ, ଯେପରିକି ମୋଶେଙ୍କ ଲିଖିତ ବ୍ୟବସ୍ଥାରେ ଆଦେଶ ଦିଆଯାଇଥିଲା। ଲେବୀୟ 24:15। ଶିଷ୍ୟ ଥୋମା ଯୀଶୁଙ୍କ ବିଷୟରେ ଏହି ଘୋଷଣା କଲେ, ମୋ ପ୍ରଭୁ ଓ ମୋ ଈଶ୍ୱର। ଜହନ 20:28। ଯୀଶୁ ତାଙ୍କୁ ଏହି ବିଷୟରେ ନେଇ ସଂଶୋଧନ କରନ୍ତି ନାହିଁ। ତିତସ 2:13। ଆମ୍ଭମାନଙ୍କର ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଆଗମନକୁ ଅପେକ୍ଷା କରିବାକୁ ଉତ୍ସାହିତ। ଦେଖ, 2 ପିତର 1:1। ଏବ୍ରୀ 1:8ରେ ପିତା ପରମେଶ୍ୱର ଯୀଶୁଙ୍କ ବିଷୟରେ ଏହା ଘୋଷଣା କରନ୍ତି, ହେ ଈଶ୍ୱର, ତୁମର ସିଂହାସନ ଅନନ୍ତକାଳ ସ୍ଥାୟୀ, ପୁଣି ନ୍ୟାୟର ଦଣ୍ଡ ତୁମର ରାଜଦଣ୍ଡ ଅଟେ। ପିତା ଈଶ୍ୱର ଯୀଶୁଙ୍କୁ ହେ ଈଶ୍ୱର ବୋଲି ସମ୍ବୋଧନ କରନ୍ତି, ଯାହା ଯୀଶୁଙ୍କ ଈଶ୍ୱରତ୍ୱ ପ୍ରମାଣ ଦିଏ। ପ୍ରକାଶିତ ପୁସ୍ତକରେ ଏକ ଦୂତ ପ୍ରେରିତ ଜହନଙ୍କୁ କେବଳ ଈଶ୍ୱରଙ୍କର ଆରାଧନା କରିବାକୁ ଆଜ୍ଞା ଦେଲେ। ପ୍ରକାଶିତ 19:10। ବାଇବେଲରେ ଅନେକ ଥର ଯୀଶୁ ଆରାଧନା ଗ୍ରହଣ କରନ୍ତି। ମାଥ୍ୟୁ 2:11, 14:33, 28:9, 17। ଲୁକ 24:52, ଜହନ 9:38। ସେ କଦାପି ଲୋକମାନଙ୍କୁ ତାହାଙ୍କର ଆରାଧନା କରିବାକୁ ଉତ୍ସନା କରନ୍ତି ନାହିଁ। ଯଦି ଯୀଶୁ ଈଶ୍ୱର ହୋଇନଥାନ୍ତେ, ସେ ଲୋକମାନଙ୍କୁ ତାଙ୍କର ପୂଜା କରିବା ପାଇଁ ମନା କରିଥାନ୍ତେ। ଯେପରିକି ପ୍ରକାଶିତ ପୁସ୍ତକରେ ଦୂତ କହିଥିଲେ, ବାଇବେଲରେ ଆହୁରି ଅନେକ ପଦ ଓ ଶାସ୍ତ୍ର ରହିଅଛି ଯାହା ଯୀଶୁଙ୍କ ଈଶ୍ୱରତ୍ୱ ବିଷୟରେ ଯୁକ୍ତି କରେ। ଯୀଶୁଙ୍କୁ ଈଶ୍ୱର ହେବାର କାରଣ ଯେ ଯଦି ଯୀଶୁ ଈଶ୍ୱର ହୋଇନଥାନ୍ତେ, ତେବେ ତାହାଙ୍କ ମୃତ୍ୟୁ ସମସ୍ତ ଜଗତର ପାପର ଦଣ୍ଡକୁ ପେୟ କରିବାକୁ ଯଥେଷ୍ଟ ହୋଇନଥାନ୍ତା। ପ୍ରଥମ ଜହନ 2:2। ଜଣେ ସ୍ପଷ୍ଟ ବ୍ୟକ୍ତି ଯାହା ଯୀଶୁ ହୋଇନଥାନ୍ତି, ଯଦି ସେ ଈଶ୍ୱର ହୋଇଥାନ୍ତି ଓ ସେ ଏକ ଅସୀମ ଈଶ୍ୱରଙ୍କ ବିରୁଦ୍ଧରେ ଅସୀମ ପାପର ବେତନକୁ ପେୟ କରିପାରିନଥାନ୍ତେ। କେବଳ ଈଶ୍ୱର ହିଁ ଏହି ପ୍ରକାର ଅସୀମ ପ୍ରେମକୁ ପରିଶୋଧ କରିପାରିବେ। କେବଳ ଈଶ୍ୱର ଏହିପରି ଜଗତର ସମସ୍ତ ପାପକୁ ନେଇପାରିବେ। 2 କରିନ୍ଥୀୟ 5:21। ମୃତ୍ୟୁଭୋଗ କରିପାରିବେ ଏବଂ ପୁନରୁତ୍ଥାନ ହୋଇ ପାପ ଓ ମୃତ୍ୟୁ ଉପରେ ଆପଣା ବିଜୟର ପ୍ରମାଣ ଦେଇପାରିବେ।